ଅଲମ୍ପିକ୍ସରେ ଜାଗା ପାଇବା ପଶ୍ଚିମ ଓଡ଼ିଶାର କଳାକୃତି। ସମ୍ବଲପୁର ଆର୍ ବରଗଡ଼ ମାଟିର 8 ଜଣ କଳାକାର ଏହି ସଫଳତା ପାଇଛନ୍। କଳାକାରଙ୍କର କୃତିତ୍ୱ ରିଲ୍ ଭିଡ଼ିଓ ମାଧ୍ୟମରେ ଟୋକିଓ ଅଲମ୍ପିକ୍ରେ ଦେଖାଯିବା। ଇଣ୍ଡିଆନ୍ କଣ୍ଟେମ୍ପରାରୀ ଆର୍ଟ୍ସ ଆସୋସିଏସନ୍ ଆଡ଼ୁ ଆୟୋଜିତ ହୋଇଥିବା ଇଣ୍ଟରନ୍ୟାସନାଲ୍ ଭର୍ଚୁଆଲ୍ ଆର୍ଟ୍ ଶୋରେ ଏହି କଳା ପ୍ରଦର୍ଶନ ହୋଇଥିଲା। ଏଥିରେ 72 ଜଣ କଳାକାରଙ୍କର କୃତିତ୍ୱକେ ବଛାଯାଇଛେ। ସମ୍ବଲପୁରର 7 ଜଣ ଆର୍ ବରଗଡ଼ର ଜଣେ କଳାକାରଙ୍କର କୃତିତ୍ୱ ଏଥିରେ ଜାଗା ପାଇଛେ। ସମ୍ବଲପୁର ଚିତ୍ରଶିଳ୍ପୀ ସଞ୍ଜୟ କୁମାରଙ୍କର ଡ୍ରିମ୍, ମନୋଜ ଚୌଧୁରୀଙ୍କର ଜିଙ୍ଗ ଅଫ୍ ଦି ରିଙ୍ଗ, ମହେଶ ପାଣ୍ଡେଙ୍କର ଓପନିଂ ସେଲିବ୍ରେସନ୍, ପ୍ରେମଚାନ୍ଦ ରାଉତଙ୍କର ଦି ହ୍ୱାଇଟ୍ସ ଅଫ୍ ଗ୍ଲୋରି, ବନ୍ଦନା ମିଶ୍ରଙ୍କର ଜମ୍ପସ୍ ଅଫ୍ ପ୍ରାଇଡ୍, ଏ ସବୁ କଳାକୃତି ପ୍ରଦର୍ଶିତ ହେବାକେ ବଛାଯାଇଛେ। ପୂର୍ବତନ ସାଂସଦ ତଥା ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କି ଇଣ୍ଟରନ୍ୟାସନାଲ୍ ଭର୍ଚୁଆଲ୍ ଆର୍ଟ ଶୋକେ ଉଦ୍ଘାଟନ କରିଥିଲେ। କଳାକାରଙ୍କ ରିଅଲ୍ ଭିଡ଼ିଓ ଟୋକିଓ ଅଲମ୍ପିକ୍ସର ମେମୋରିଆଲ୍ ହଲ୍ରେ ପ୍ରଦର୍ଶନ କରାଯିବା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।